ବାଣପୁରରେ ଭେଟ ଉତ୍ସବ, ଦୁଇ ଠାକୁରାଣୀଙ୍କର ମହାମିଳନର ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ମା ଭଗବତୀ ଏବଂ ମା ବିରଜାଇଙ୍କର ଭେଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଐତିହାସିକ ପୀଠ ତଥା ବାଣପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ କାଠି ଠାକୁରାଣୀ ଏବଂ ମା ବିରଜାଇଙ୍କ କାଠି ଠାକୁରାଣୀଙ୍କର ମହାଭେଟଭାଟ ଉତ୍ସବ ବିଧିବିଧାନ ଅନୁଯାୟୀ, ପାରମ୍ପରିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ବାଣପୁରର ବଡ଼ଦାଣ୍ଡରେ ଦୁଇ ଭଉଣୀ ମା ଭଗବତୀ ଓ ମା ବିରଜାଇଙ୍କ ଚଳନ୍ତି କାଠି ଦିଅଁର ମହାମିଳନ ହୋଇଯାଇଛି। ମହାଳୟ ଅମାବାସ୍ୟା ଦିନ ବିଧିବିଧାନ ଅନୁସାରେ ସନ୍ଧ୍ୟା ହେଉ ଅବା ବିଳମ୍ବିତ ରାତିରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଏହି ଉତ୍ସବ ପାଳନ କରାଯାଏ। ରାଜରାଜୁଡ଼ା ଅମଳରୁ, ଅର୍ଥାତ୍ କାହିଁ କେଉଁ କାଳରୁ ଏହି ପରମ୍ପରା ପାଳିତ ହୋଇ ଆସୁଛି। ଦୀର୍ଘ ଦିନର ଅନ୍ତର ପରେ ଦୁଇ ଭଉଣୀଙ୍କର ସାକ୍ଷାତ ବେଳେ ଯେଉଁଭଳି ଦୁଇ ଜଣ କୋଳାଗ୍ରତ ହୁଅନ୍ତି, ଠିକ୍ ସେହିପରି ଏଠି ଦୁଇ ଭଉଣୀ ମା ଜଗତ ଜନନୀ, ଜଗତ କଲ୍ୟାଣୀମୟୀ, ବିଶ୍ୱ କଲ୍ୟାଣୀ ଦାତ୍ରୀ ମା ଭଗବତୀ ଓ ମା ବିରଜାଇ ଠାକୁରାଣୀଙ୍କର ଏହି ମହାମିଳନର ଦୃଶ୍ୟ ଦେଖିବାକୁ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଓଡ଼ିଶାର ଯେତେ ସବୁ ଶକ୍ତିପୀଠ ଅଛି, ତନ୍ମଧ୍ୟରେ ବାଣପୁରର ଆରାଧ୍ୟା ଦେବୀ ଭଗବତୀଙ୍କର ଏ ଶକ୍ତିପୀଠ, ତାର ପୂଜା ପରମ୍ପରା ଅତ୍ୟନ୍ତ ନିଆରା। ଏଇ ଦେବୀ ଶକ୍ତିମୟୀ, ଭକ୍ତିମୟୀ, ଆନନ୍ଦମୟୀ, କୃପାମୟୀ ଭଗବତୀ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଯେତେବେଳେ ମହିଷାସୁରକୁ ବଦ୍ଧ କରିବା ପାଇଁ ଦେବତାଙ୍କ ଅନୁରୋଧ ରକ୍ଷା କରି ଏହି ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ମର୍ତ୍ତ୍ୟମଣ୍ଡଳରେ ସେ ଦେବତାମାନଙ୍କ ଠାରୁ ସମସ୍ତ ଶକ୍ତି ଆହରଣ କରି ନିଜେ ବହୁରୂପା ଭାବରେ ଯେତେବେଳେ ମହିଷାସୁରକୁ ଏବଂ ସମର ଆସୁରିକ ଶକ୍ତିକୁ ନିଧନ କରିବା ପାଇଁ ସେ ମହାପ୍ରଳୟର ସୃଷ୍ଟି ରଚନା କରିଥିଲେ, ସେ ସବୁର ଏଇଠି ପ୍ରଦର୍ଶନ। ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଦେବୀ ଦୁର୍ଗା ଭଗବତୀ ସ୍ତମ୍ଭେଶ୍ୱରୀ ଅଷ୍ଟମୀ ତିଥିରୁ ଅତି ସୁନ୍ଦର ଭାବରେ ତାଙ୍କର କାଠି ପ୍ରତିମା ଅତି ସୁନ୍ଦର ଭାବରେ ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରରୁ ନୃତ୍ୟ କରି କରି ଘଣ୍ଟା, କାହାଳି, ମୃଦଳ, ମାଦଙ୍ଗ, ଛତ୍ର ତରାସର ତାଳେ ତାଳେ, ଅଗଣିତ ଭକ୍ତ ସମୁଦ୍ରଙ୍କ ତାଳେ ତାଳେ ମା ଜନନୀ, ଜଗତ ଜନନୀ କୃପାମୟୀ ବିଜେ କରନ୍ତି ନିଜ ମନ୍ଦିର। ସେତେବେଳେ ସମଗ୍ର ବାଣପୁର ଉତ୍ସବ ମୁଖର ହୋଇଯାଏ, ଆନନ୍ଦ ମୁଖର ହୋଇଯାଏ। ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବ, ମାତୃଶକ୍ତିର ଜୟ, ଯୁଗେ ଯୁଗେ ମାତୃଶକ୍ତିର ଜୟ। ସେଇ ମା ଭଗବତୀଙ୍କର କୃପାଲାଭ କରିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ସମୁଦ୍ର ବାଣପୁର ବଜାରକୁ ମାନେ ଏକାଠି ହୁଅନ୍ତି। ଆଜି ହେଉଛି ସେଇ ଭେଟ ଅମାବାସ୍ୟା। ଖାଲି ଗୋଟିଏ ଶକ୍ତି ନୁହେଁ, ଏଭଳି ସପ୍ତଶକ୍ତିର ଆଜି ମହାମିଳନ। ସେ ସପ୍ତଶକ୍ତିର ମହାମିଳନକୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ, ଆଶୀର୍ବାଦ ଲାଭ କରିବା ପାଇଁ, ମାତୃଶକ୍ତିର କୃପା ଲାଭ କରିବା ପାଇଁ ଅଗଣିତ ଭକ୍ତ ସମୁଦ୍ର ଏଠିକି ଆସନ୍ତି। ସେଇ ଯେଉଁ ଭଗବତମୟ ଆରାଧ୍ୟ ଭଗବତ ପରିବେଶ ସୃଷ୍ଟି ହୁଏ ସେଠି ବାଣପୁର ବଜାର ଉପରେ, ସମସ୍ତେ ଜୟ ମା, ଜୟ ମା, ଜୟ ମାଙ୍କ ଧ୍ୱନିରେ ପ୍ରକମ୍ପିତ ହୁଏ ଗଗନ ପବନ। ମୃଦଙ୍ଗ, ଢୋଲ, କାହାଳି, ମୃଦଳ ଏବଂ ଘଣ୍ଟ, ଘଣ୍ଟା, କାହାଳି, ଛତ୍ର ତରାସର ନିନାଦରେ ମା ନୃତ୍ୟ କରିକିରି ଏକତ୍ର ହୁଅନ୍ତି ସାତ ଭଉଣୀ। ସେ ଯେଉଁ ଦୃଶ୍ୟ, ତାହା ଅତି ମନୋଲୋଭା, ଅତି ଆବେଗମୟ, ଆଧ୍ୟାତ୍ମିକମୟ। ସେ ରୂପ ଯିଏ ଦେଖେ ତାହା ଭୁଲିପାରେ ନାହିଁ। ତେଣୁ ଆଜିର ମୁହୂର୍ତ୍ତ ହେଉଛି ଏକ ପବିତ୍ର ମୁହୂର୍ତ୍ତ, ଆନନ୍ଦ ମୁହୂର୍ତ୍ତ। ସେ ଆନନ୍ଦକୁ ହାତଛଡ଼ା ନ କରିବା ପାଇଁ ଭକ୍ତମାନେ ବାଣପୁରର ଏହି ବଡ଼ଦାଣ୍ଡ ଉପରେ ଏକତ୍ରିତ ହୋଇ ଅପେକ୍ଷା କରନ୍ତି ସେ ମହେନ୍ଦ୍ର ବେଳାକୁ, କେତେବେଳେ ମାତୃଶକ୍ତିର ମିଳନ ହେବ। ସେଇ ମିଳନ ହେଉଛି ଏକ ଅପୂର୍ବ ମିଳନ। ସେ ମିଳନ ବର୍ଷକ ଥରେ ଏହି ବାଣପୁର ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଥାଏ ଏବଂ ଜନସାଧାରଣ ଉତ୍ସୁକ ମନରେ ସେଇ ବର୍ଷକୁ ଅପେକ୍ଷା କରିଥାନ୍ତି ଆଜିର ଦିବସକୁ। ଆଜି ହେଉଛି ସେଇ ମହାପାର୍ବଣ ମହାମିଳନର ଦିବସ, ମାତୃଶକ୍ତିମାନଙ୍କର ମିଳନର। ଖୋର୍ଦ୍ଧା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଏନ୍ଇ ନ୍ୟୁଜ୍।